ପ୍ରେଜ୍ ଲର୍ଡ। ପରମେଶ୍ୱର ଆଜି ଗୋଟିଏ ସୁନ୍ଦର ସମୟ ଦେଲେ ପରମେଶ୍ୱରଙ୍କ ବାକ୍ୟ କହିବା ପାଇଁ, ଯାହାକି ଆଜି ଟପିକ୍ ଅଛି ମନ ତୁମଠାରେ ସ୍ଥିର ରଖିବାର ଅଛି। ବୋଇଲେ ଆଜି ଆମେ ଦେଖୁଅଛୁଁ ଆଜି ମନକୁ ସୁସ୍ଥିର ରଖିବା ଲାଗି କେତେ ଆଜି ପ୍ରତ୍ୟେକ ମାନବ ଜାତି ମନକୁ ସୁସ୍ଥିର ରଖିପାରୁନାହାନ୍ତି। ଯାହାକି ଆମେ ଦେଖିମା ଯେଶାୟ 26:3 କ'ଣ ଲେଖା ହେଇଛି, ଯାହାର ମନ ତୁମଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମକୁ ନିର୍ଭର ରଖେ। ଯାହାର ମନ ତୁମର ସ୍ଥିର ଥାଏ ବୋଲେ ଆମେ ଯଦି ମନ ସୁସ୍ଥିର କ'ଣ ଆମେ ପରମେଶ୍ୱର ପାଖରେ ଦେଖ ଏଠି କ'ଣ ଯାହାର ମନ ତୁମର ସ୍ଥିର ଥାଏ ବୋଲେ ଆମେ ପରମେଶ୍ୱର ଯାହାକି କ'ଣ ସେମାନେ ସୁସ୍ଥିର ଭାବରେ ନିରୋଳାରେ ବହୁତ ସୁନ୍ଦର ଭାବରେ ପରମେଶ୍ୱର ସ୍ଥିର ରହୁଛନ୍ତି। ସେଥିପାଇଁ ଯିଏ ପରମେଶ୍ୱରକୁ ବିଶ୍ୱାସ କରୁଅଛି କି ଯାହାକି ଯେଉଁମାନେ ଆଜି ବିଶ୍ୱାସ କରୁ ପ୍ରତ୍ୟେକ ମାନବ ଜାତି ସେମାନେ ସୁସ୍ଥିର ରହିପାରିବେ, ନହେଲେ ରହିବାଟା ଏତେ ସହଜ ନାହିଁ। ଆଜି ଆମେ କ'ଣ ପାଠ ଆକାରରେ ବିଭିନ୍ନ ପ୍ରକାର ମନ କେବେ ସୁସ୍ଥିର ରହୁନାହିଁ। ଯେଉଁମାନେ ଆଜି ପରମେଶ୍ୱରକୁ ସଦାପ୍ରଭୁ ଜାଣୁ ସେମାନେ ହିଁ ସୁସ୍ଥିର, ତାହାଙ୍କୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି। ଯେଉଁମାନେ ପରମେଶ୍ୱରକୁ ବିଶ୍ୱାସ କରୁଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଶାନ୍ତିରେ ରହିବେ। ଆଜି ଯେଉଁମାନେ ଈଶ୍ୱରକୁ ଜାଣୁ ବହୁତ ଶାନ୍ତିରେ ରହୁଛନ୍ତି, ଖାଲି ବିଶ୍ୱାସ କଲେ ନାହିଁ। ଆଜି ପ୍ରତ୍ୟେକ ଲୋକମାନେ କେତେ ଚେଷ୍ଟା କରୁଅଛନ୍ ତଥାପି ଶାନ୍ତିରେ ରହିପାରୁନାହାନ୍ତି। ସେଥିପାଇଁ କ'ଣ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ ବୋଇଲେ କ'ଣ ପରମେଶ୍ୱର ଆମକୁ ଶାନ୍ତିରେ ରଖିବେ। ଆମେ ଯାହାକି ଗୋଟିଏ ବାକ୍ୟ ଦେଖୁଅଛୁ ଯୋସେଫଙ୍କ ଲାଇଫରେ, ଯୋସେଫ ଲାଇଫରେ ବହୁତ ଶାନ୍ତି ସୁସ୍ଥିର ନମ୍ରତା ଥିଲେ। ସେଇଭଳିଆ କ'ଣ ସେ ପରମେଶ୍ୱର ପାଇଁ ନିର୍ଭର ରଖୁଥିଲେ, ଯାହାକି ପ୍ରଭୁଙ୍କ ପାଖରେ ସେ ପରମେଶ୍ୱର ଯେତେବେଳେ ନିର୍ଭର ରଖୁଥିଲେ ଯୀଶୁଙ୍କ ପାଖରେ ସେ ସମ୍ପୂର୍ଣ୍ଣ ଶାନ୍ତିରେ ରହିପାରୁଥିଲେ। ଯାହାକି ଆମେ ଦେଖମା ତିଫାନଙ୍କ ବିଷୟରେ ବି, ତିଫାନ ବି କେତେ ନମ୍ର କେତେ ଶାନ୍ତିରେ ରହୁଥିଲେ। ଯାହାକି ଆମେ ଦାନିଏଲ ବିଷୟରେ ବହୁତ ବ୍ୟକ୍ତିମାନଙ୍କ ନାମ ଆମେ ଜାଣିପାରୁଅଛୁ। ତାପରେ କ'ଣ କହୁଛି, କାରଣ ସେ ତୁମ୍ଭ ତା ନିର୍ଭର ରଖେ, କାରଣ ସେ ତୁମ୍ଭ ତା ନିର୍ଭର ରଖେ। ଆଜି ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର ରଖିଲେ କିଛି ଲାଭ ନାହିଁ, କିନ୍ତୁ ପରମେଶ୍ୱର ଉପରେ ଯଦି ନିର୍ଭର ରଖିବ ସେ ବହୁତ ଶାନ୍ତିରେ ଖୁସିରେ ଆନନ୍ଦରେ ରହିପାରିବ। ସେଥିପାଇଁ କ'ଣ ଲେଖା ଅଛି, କାରଣ ସେ ତୁମ ତା ନିର୍ଭର ରଖେ ବୋଇଲେ ଆମେ ପରମେଶ୍ୱର ପାଖରେ ନିର୍ଭର ରଖିବାର ଅଛି। ଯାହାକି ଗୀତ ସଂହିତା 118 ବହୁତ ସୁନ୍ଦର ଭାବରେ ଲେଖାଯାଉଛି। ଗୀତ ସଂହିତା 118 କ'ଣ ଲେଖାଯାଏ ଦେଖ, 118 ଲେଖାଯାଇଛି 118:8 ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାବେଳେ ଶରଣାଗତ ହେବା ଉତ୍ତମ। ଯାହାକି ଆମେ ମନୁଷ୍ୟ ନିର୍ଭର ରଖିବା ଅପେକ୍ଷା ସଦାବେଳେ ଶରଣାଗତ ହେବା। ଯଦି ଆମେ ମନୁଷ୍ୟ ଉପରେ ନିର୍ଭର ରଖିବା ନା ଆମେ କ'ଣ ମନ ସୁସ୍ଥିର ରହିବ ନାହିଁ, ଶାନ୍ତି ରହିବ ନାହିଁ। ଏଇ ସେଥିପାଇଁ କହିଲା ଯେ ସେଥିପାଇଁ କହିଛି ଯେ ମନୁଷ୍ୟ ନିର୍ଭର ରଖିବା ଅପେକ୍ଷା ସଦାବେଳେ ଶରଣାଗତ ହେବା ବୋଲେ ସଦାପ୍ରଭୁ ତାର ସମର୍ପଣ ହୋଇ ସଦାପ୍ରଭୁ ଅନୁସରଣ କରି ପରମେଶ୍ୱର ଇଚ୍ଛାରେ ଆମେ ଚାଲିବାର ଅଛି। ତାପରେ ଯାଇକି ପରମେଶ୍ୱର କ'ଣ ଆମକୁ ସୁସ୍ଥିର ମାଇଣ୍ଡ ଦେବେ, ଶାନ୍ତି ଦେବେ, ଆଶୀର୍ବାଦ କରିବେ, ସବୁ କିଛି କରିବେ। ତାପରେ 4 ନମ୍ବରରେ କ'ଣ ଯେଶାୟ 26:4 ତୁମେମାନେ ସଦାକାଳ ସଦାପ୍ରଭୁ ନିର୍ଭର ରଖ, ତୁମେମାନେ ସଦାପ୍ରଭୁ ନିର୍ଭର ରଖ, କାରଣ ସଦାପ୍ରଭୁ ଜିହୋବାଙ୍କର ଠାରେ ଅନନ୍ତ କାଳ ସ୍ଥାୟୀ ଶୈଳ ଅଟନ୍ତି। ତୁମେ ସଦାକାଳ ସଦାପ୍ରଭୁ ନିର୍ଭର ରଖ ବୋଲେ ଆମେ ସଦା ସର୍ବଦା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ସଦାପ୍ରଭୁ ତାର ନିର୍ଭର ରଖିବାର ଅଛି। ଆଜି ଯାହାକି ଦେଖିବା ମିଳୁଛି କିଏ କାହାର ଉପରେ ନିର୍ଭର ରଖୁଛି, କିଏ ମନୁଷ୍ୟ ଉପରେ, କିଏ ପଇସା ଉପରେ, କିଏ ଖାଦ୍ୟ ଉପରେ, ସବୁରେ କେବଳ ଏଇଠି କ'ଣ ତୁମେ ସଦାକାଳ ସଦାପ୍ରଭୁ କଥା ନିର୍ଭର ରଖ ବୋଲେ ସଦାକାଳ ସବୁଦିନେ ପ୍ରତ୍ୟେକ ସମୟରେ ଆମେ ସଦାପ୍ରଭୁ ନିର୍ଭର ରଖିବାର ଅଛି। ତାପରେ କ'ଣ କହୁଛି, କାରଣ ସଦାପ୍ରଭୁ
ଜିହୋବାଙ୍କ ଠାରେ ଅନନ୍ତ କାଳ ସ୍ଥାୟୀ ଶୈଳୀ। ଯାହା ଜିହୋବା ସଦାପ୍ରଭୁ, ଜିହୋବା ଜିରି, ଜିହୋବା ରାଫା, ଜିହୋବା ପରମେଶ୍ୱର ଯାହା କ'ଣ କଲା ଅନନ୍ତ କାଳ ଶୈଳ ଅଟନ୍ତି। ସେ ଅନନ୍ତ କାଳ ଆମ ଶୈଳ ଦେବେ, ସବୁ ଆଶୀର୍ବାଦ କରି ସେ ଆମକୁ ସାହାଯ୍ୟ କରି ସବୁଥିରେ ପରମେଶ୍ୱର ଆମକୁ ସୁରକ୍ଷିତ ରଖିବେ। ସେଥିପାଇଁ କ'ଣ ଆମେ ପରମେଶ୍ୱର ପାଖରେ ଭରସା ରଖିକି ଆମେ ଆଗକୁ ଆମର ଯେତେବେଳେ ପରମେଶ୍ୱର ସଦା ସର୍ବଦା ନିର୍ଭର ରଖିବା, ପରମେଶ୍ୱର ଆମକୁ ସୁସ୍ଥିର କରିବେ। এই ଛୋଟିଆ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରି ସମାପ୍ତ କରୁ। ହାଲେଲୁୟା। ଧନ୍ୟବାଦ ଯୀଶୁ। ପବିତ୍ର ପରମେଶ୍ୱର তুমি জিহ ପରମେଶ୍ୱର এই ବାକ୍ୟ ପ୍ରଭୁ ମନୁଷ୍ୟ ଉପରେ ନିର୍ଭର କରିବା ପ୍ରଭୁ, ତୁମର ଉପରେ ସମସ୍ତେ ନିର୍ଭର ହେବା ପ୍ରଭୁ। ଆମେ ପ୍ରତ୍ୟେକ ସମୟ ତୁମ ଦ୍ୱାରା ନିର୍ଭର ରଖି ବାଟ ଜାଣୁ ତୁମେ ସାହାଯ୍ୟ। ଧନ୍ୟବାଦ ଯୀଶୁ ପ୍ରଭୁ। ପ୍ରାର୍ଥନା ଶୁଣିଛ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ମାଗୁଛି। ଆମେନ୍।